2007 ମସିହା ଅପ୍ରିଲ ମାସର କଥା। ମୁଁ ଟିକେ ଉଚ୍ଚତାରେ କମ୍ ହୋଇଥିବା କାରଣରୁ ସବୁବେଳେ ମନରେ କଷ୍ଟ ଅନୁଭବ ହୁଏ। ବିଶେଷ କରି ଶ୍ରୀ ଜଗନ୍ନାଥଙ୍କ ଦର୍ଶନରୁ ବଞ୍ଚିତ ହୁଏ। ଯେତେବେଳେ ବି ଗଲି ଦେବୀ ମା ସୁଭଦ୍ରାଙ୍କୁ ଦର୍ଶନ କରି ନିଜକୁ ସନ୍ତୁଷ୍ଟ କରେ। ମନରେ ଅନେକ ଦୁଃଖ ଆସେ ଏବଂ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଗାଳି ଦେବା ବି ପଛାଇ ନଥାଏ। ଏମିତିକି ମୋର ହେତୁ ଆସିବା ପରଠାରୁ ମହାପ୍ରସାଦ କେହି ଦେଲେ ମଧ୍ୟ ଗ୍ରହଣ କଲି ନାହିଁ। ମନରେ ଥାଏ ଯେଉଁଦିନ ଚତୁର୍ଥଙ୍କୁ ସ୍ୱଚକ୍ଷୁରେ ଦର୍ଶନ କରିବି, ବାସି ପେଚା ଅବଢ଼ା ଆନନ୍ଦରେ ଖାଇବି। ବର୍ଷ ପରେ ବର୍ଷ ଗଡ଼ି ଚାଲିଲା। ଅବଢ଼ା ସମ୍ପୂର୍ଣ୍ଣ ମନରୁ ବି ଲିଭାଇଦେଲି। 2007 ମସିହାରେ କିର୍ଲୋସ୍କରରେ ସର୍ଭିସ୍ ଇଞ୍ଜିନିୟର ପୋଷ୍ଟରେ କାମ କରୁଥାଏ। ସେଦିନ ରବିବାର ଥିଲା। ଦ୍ୱିପହର ଖରା ସମୟରେ ପଖାଳ ଖାଇସାରିବା ପରେ ଟିକେ ଶୋଇ ପଡ଼ିଥାଏ। ମୋ ଦଦିଙ୍କ ପୁଅ ବଡ଼ ଭାଇନା ମୋତେ ସ୍ୱପ୍ନରେ କୁହନ୍ତି, ଆସୁନୁ ପୁରୀ ଯିବା, ଜଗନ୍ନାଥ ମନ୍ଦିର ବୁଲିବା। ମୁଁ ତାକୁ ରୋକଠୋକ ମନା କରେ। ବିଗତ ଦିନର କଥାକୁ ନେଇ ଆଉ ସେ କହିଲେ, ଏଇ କଥା, ହଉ କାଲି ଆସ, ନିଶ୍ଚୟ ଦର୍ଶନ କରିବା। ତାପରେ ମୋ ସର୍ତ୍ତ କହେ ଅବଢ଼ା କଥା। ତାପରେ ହଠାତ୍ ନିଦ ଭାଙ୍ଗିଗଲା। ତାପରଦିନ ସୋମବାର ଥାଏ। ସକାଳ 2ଟା ସମୟ। ଅଫିସରେ ପହଞ୍ଚିବା ପରେ ମୋର ମ୍ୟାନେଜର ବିଶ୍ୱଜିତ ମିଶ୍ର ସାର୍ ମୋତେ ହିଁ ଯେମିତି ଅପେକ୍ଷା କରିଥିଲେ ଏବଂ ତାଙ୍କ ଶୈଳୀରେ କହିଲେ, ମହାପାତ୍ର ବାବୁ, ମର୍ଣ୍ଣିଂ ମର୍ଣ୍ଣିଂ। ମୁଁ ବୁଝିଗଲି ବୁଢ଼ାର ଏମିତି ସ୍ୱାଗତ ପଛରେ ନିଶ୍ଚିତ କିଛି ନା କଥା କିଛି କୁଆଡ଼େ ଦୂର ଠେଲିବ। ତାପରେ କହିଲେ, ଗୋଟେ ଅର୍ଜେଣ୍ଟ କମ୍ପ୍ଲେନ୍ ଅଛି, ଟ୍ୟାକ୍ସି ବୁକ୍ କର। ପୁରୀ ଶ୍ରୀନଗର ଯାଇ ଗଜପତି ମହାରାଜାଙ୍କ ଜେନେରେଟର ଗତକାଲି ଠାରୁ ଚାଲୁନାହିଁ। ମନେ ରଖ, ଏଇଟା ଆମ ସର୍ଭିସ୍ କଣ୍ଟ୍ରାକ୍ଟର ଅଛି। ମୁଁ ବା କାହିଁକି ମନା କରିବି? ଏସି ଗାଡ଼ିରେ ଯିବି, ମୋର ଖାତିର ପଡ଼ିବ। ସେଦିନ ରାତିରେ ବି ସାଙ୍ଗମାନଙ୍କ ସହିତ ଗୋଟେ ଭୋଜି ବି ଥାଏ। ମନେ ମନେ ଭାବୁଥିଲି ବେକାରଟାରେ ଅଯଥା ପ୍ୟାଣ୍ଟ ସାର୍ଟ ବୋହିକି ଆଣିଲି, ମୋର ସବୁ ଫସର ଫାଟିଗଲା। ତା ଛଡ଼ା ଚାକିରି ଖଣ୍ଡେ ବଞ୍ଚିବା ଦରକାର। ଭାଗ୍ୟକୁ ଦୋଷ ଦେଉ ଦେଉ ଗାଡ଼ି ଆସିଗଲା ପୁରୀ ଅଭିମୁଖେ ଯାତ୍ରା। ଶେଷରେ ଶ୍ରୀନଗରରେ ପହଞ୍ଚି ଫଟାଫଟ କାମ ସାରି ସାବାସୀ ପ୍ରଶଂସା ଝାଉଁଟି ନେଲି। ହାତ ଗୋଡ଼ ଧୁଆ ହେଉଥାଏ। ନଗରର ଜଣେ ଯୁବକ ଶ୍ରୀକ୍ଷେତ୍ର ଭକ୍ତ ନିବାସୀ ଦେଖା ରଖା ହିସାବପତ୍ର ରଖନ୍ତି। ସେ ଭାରି ସ୍ତବ୍ଧ ତରତରରେ ମୋତେ କୁହନ୍ତି, ଭାଇ ଜଲ୍ଦି କାମ ସାରନ୍ତୁ, ମୁଁ ମନ୍ଦିର ଯିବି, ଡେରି ହେଉଛି। ଆପଣ ଆସୁନାହାନ୍ତି ଯିବା। ତାପରେ ମୁଁ ଦୁଃଖ କହିଲା ପରେ ସେ ହସି କହିଲେ, ଏଇ କଥା ତ ହଉ, ଟିକେ ଗାଧୋଇ ପଡ଼ନ୍ତୁ, ମୋ ସହିତ ଆଜି ଯିବେ। ତାପରେ ଘରୁ ଆଣି ଇସ୍ତ୍ରୀ ଦିଆ ସାର୍ଟ ପ୍ୟାଣ୍ଟ ପିନ୍ଧିଲି। ଗାଧୋଇ ସାରି ତାଙ୍କ ସହିତ ଗୋଟେ ଅଲଗା ରାସ୍ତାରେ ଗଲି। ପହଡ଼ ଖୋଲିବା ପାଇଁ କିଛି ମୁହୂର୍ତ୍ତ ପୂର୍ବରୁ ପହଞ୍ଚିଗଲୁ। ତାପରେ ଆମ ଭିତରକୁ ପହଞ୍ଚାଇ ଦେଲେ। ମୁଁ ତାପରେ ପାଗଳ ପ୍ରାୟ ହୋଇଯାଇଥାଏ। ହଠାତ୍ ପିଠିରେ ବେତ ପ୍ରହାରରେ ପ୍ରକୃତିସ୍ଥ ହେଲି। ତିନି ଠାକୁରକୁ ଦର୍ଶନ କରି ମୋ ଆଖିରୁ ଲୁହ ଧାର ଧାର ବୋହି ଚାଲିଥାଏ। ତାପରେ ଆମକୁ ଭିତରକୁ ପହଞ୍ଚାଇ ଦେଲେ। ତାପରେ ତାଙ୍କ ହାତରେ ଗୋଟେ କଂସା ଥାଳି ସୁବାସିତ ମହାପ୍ରସାଦ ମୋତେ ଦେଲେ। କହିଲେ, ଚାଲ ନଗରର ସେବନ କରିବା। ତାପରେ ମୁଁ ସର୍ତ୍ତ ଥିଲା ଯାହା କହିଲି। ତାପରେ ଆନନ୍ଦ ବଜାରରେ ମିଳୁଥିବା ମହାପ୍ରସାଦ ଖୋଜିଲି। ସଜ ମିଳିଲା ନାହିଁ। ବାସି ଅବଢ଼ା ଖାଇ ଫେରିଲି। ସେ କହିଲେ, ଆପଣ ଦେଖିଲେ ତ, ମହାପ୍ରଭୁ ଆପଣଙ୍କର ପରୀକ୍ଷା ନେଲେ ଆନନ୍ଦ ବଜାରରେ। ସତରେ ମୋ ଜଗନ୍ନାଥ ତାଙ୍କ କଥା ରଖିଲେ, ମୁଁ କଥା ରଖିଲି। ଏଇଟା ମୋ ଜୀବନର ବଡ଼ ଅନୁଭୂତି। ମନେ ମନେ ଭାବୁଥିଲି, ସେ ସ୍ୱପ୍ନରେ ଭାଇନା ଥିଲେ ନା ନିଜେ ସ୍ୱୟଂ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଥିଲେ।